ଏଠି ବି ସି ଆଇ ପିଲାମାନଙ୍କର ଗୋଟେ ନ ଜାଗା ବୁଲବ କି ନାଇଁ ଖାଲି ସେଟା ନ ଆସିଲେ ମତେ ଭଲ ନାଇଁ ଲାଗେ। ଏଠି କବାବ ହେଇଛି, କବାବ ହେଲା ପରେ ଟିକେ ଆମର ପଡ଼ୁଛି ଲେମ୍ବୁ ଆଉ ଜଲଜିରା, ଆଉ ଏଠି ତାର ଚଟଣି ଗୋଟେ ହେଇଛି ଆଉ ପିଆଜ। ଭାଇ କବାବଟା ଟିକେ ମସଲା ଟିକେ ବୁଲାଇବ ଚଡ଼ିଆ ବାଙ୍କରା କଳା ସବୁ ମିଶିକିନା ଲଗେଇଛନ୍ତି, ଚିକେନ୍ ହେଉଛି ସେଇଠି ନିଆଁ ଲଗେଇଛନ୍ତି, ଲଗେଇବା କଥା ଲଗେଇ ଦେଇଛନ୍ତି। ଫାଇନାଲି ଦେଖିବାକୁ ଚିକେନ୍ ଅଲରେଡି ରେଡି, ଆଉ ଥରେ ଗରମ ଟିକେ କରାହଉଛି। ହାଇ ଗାଇସ୍, ୱେଲକମ୍ ଟୁ ଆନଦର ବ୍ଲଗ୍। ଆଜିର ବ୍ଲଗ୍ରେ ଦେଖିପାରିବେ ଆମର ଏବେ ନିଆଁ ଚାଲିଛି ଏଠି, ବି ସି ଆଇ ପିଲାମାନଙ୍କର ଚାଲିଛି ସେଇଠି। ଏଇଟା ଆମର ଚିକେନ୍ ପୋଡ଼ା ହବ, ମାନେ କ'ଣ କହୁଛନ୍ତି କବାବ, ଚିକେନ୍ କବାବ ହବ। ତ ଏଠି ଆଜିର ଅଛନ୍ତି ଏଠି ଠୁସ୍କୁନ୍, ବୁଢ଼ା ଲିପନ, ଅଭିଷେକ, ଚଡ଼ିଆ, ଇଆଡ଼ି ଅନା ପୁଅ ଲୁଚିଲେଣି। ଏଇଠି ଆମର ବାଇ ବାଙ୍ଗରା, ହାସ୍ଟାଗ୍ ବାଇ ବାଙ୍ଗରା, ଭଲ ପ୍ରାଙ୍କଲ୍ଟା ବି ହେଇଛି କାଲି ତାକୁ। ଆଉ ଏଇଠି ଫୁଲ୍ ଜଣେ ଲୁଚିଲାଣି। ଆଜି ଆମର ହବ ଚିକେନ୍ କବାବ, ବେଶୀ ଲଗାନ ବାସ୍, କମ୍ କମ୍ ଲଗାନ, ବେଶୀ ଲଗେଇଲା ସିଏ। ଏ ଶୁଣ, ଏଇଟା ଦୁଇଟାରେ କର ଯେ ବେଷ୍ଟ ହବ, ସେଦିନ ଯେମିତି କହୁଥିଲ ହଁ ବୋଲେ ଏଇଟା ହେଲେ ମାନେ ବୁଲେଇ ହବନି, ବୁଝିଲନି କି, ମାନେ ଷ୍ଟିକ୍ ଲଗାଇଲେ ବୁଲେଇଲେ ଆସି ହବନି, ଅଧା ସିଝ ହଁ ଦୁଇଟାରେ କର ହେଲା। ଏଠି ବାଙ୍ଗରା ବି ଚଲେଇଛି, ତାର କାମ ଧନ୍ଦା ଟିକେ ଚଲେଇଛି, ଏଠି ଷ୍ଟିକ୍ ଆଙ୍କେ ଚଲେଇଛନ୍ତି ଏଇଟା। ଆଉ ଏଠି ଚିକେନ୍ କଷା ପାଇଁ ବି ମ୍ୟାରିନେସନ୍ ହେଇଯାଇଛି, ଏଇଠି ଥୁଆଇଛି, ଏଇଟା ଆମର ଚାଲିଛି ବାଙ୍ଗରା ଟିକେ ଲଗା ଚାଲିଛି, ଖାଲି ରୁଟିଟା ଖାଲି କିଣା ହବ। ଏ କ'ଣ, ଆରେ ଆରେ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର, କଣ୍ଟ୍ରୋଲ। ଏଠି କୋଇଲା ଏ ପଡ଼ିଲା, ବୁଢ଼ା ଏଣ୍ଡ ବାଙ୍ଗରା ବିଞ୍ଚିବା ପାଇଁ ତୋର ଖୋଲେ, ଏଇଟା ଏଠି ଫୁଲ୍ ବିଞ୍ଚୁଛନ୍ତି ଏଇଠି ଆମର ବି ସେ ପିଲାମାନେ। ଏଇଟା ଟିକେ ମାନେ ଇଞ୍ଜିନିୟରିଂ ହିସାବରେ ଏଇଟା ଟିକେ ଭୁଲ ଅଛି, ଏଠି ଟିକେ କଣା ହବ, ତଳେ ଟିକେ କଣା ହବ, ସାଇଡ଼ରେ ସବୁ ଟିକେ କଣା ଟିକେ ବାକି ଅଛି, କଣା କରିଦେଲେ ରେଡି ହବ। ଭୁଲ ଆଉ ଆଜିର ସବୁ ସ୍ପନ୍ସର୍ ହେଇଛି ଆମର ବୁଢ଼ା ଦେଇଛି ସ୍ପନ୍ସର୍ ହେଇଛି, ତ ଯିଏ ଯିଏ ସବୁ ଭିଡ଼ିଓ ଦେଉଛ ଭାଇ, ଯିଏ ପାଇନି ଆମ ଭୁଲ ନାହିଁ, ବୁଢ଼ା ଏଇଠି ଠୁସ୍କୁନ୍ ସ୍ପନ୍ସର୍ କିଏ ବୁଢ଼ା ମୁଁ ଯଦି ମିଛ ତ ଇଏ ଇଏ କାହିଁ ମିଛ କହିବ, ବାଙ୍ଗରା କିଏ ରେଡି ଛବା କିଏ ଆଜି ସିଏ କହିବନି, ଏଇଠି ଅଭିଷେକ ଆଜିର କିଏ ସ୍ପନ୍ସର୍ ଗୁଡ଼ୁ ବ୍ରୋ, ନା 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 ଭଲସେ କଥା ନା ଡାଡି ଭଲ ନୁହେଁ, ଗୁଡ଼ୁ ବ୍ରୋ ବୁଢ଼ା ଦେବୀ ସ୍ୱାଇଁ, ଦେବୀ ସି ସ୍ୱାଇଁ ଏମିତି ଷ୍ଟେଟ୍ ମାରିଦିଅ। ଏଇଟା ଆମର ଆସିଲା ଦେଖିବାର କବାବଟା ଏଠି ଗୋଟେ ଏଠି ଟିକେ ଟିକେ ଆଗକୁ କହିଲୁ ଏଇଟା ହେଲା ଆମର ସ୍ପେଶାଲିଷ୍ଟ ତେଲ, ଏଇଟା ଆମର ଚିକେନ୍ ବୌଦିଆ ଚିକେନ୍, ଏବେ ଖାଡ଼ି କ'ଣ ଭାଟି ପିଲା, ଭାଟି ପିଲା ଏବେ ଚିକେନ୍ ପୋଡ଼ୁଛି ଦେଖିବା, ଭାଟି ଥିଲେ ବି ଲୋକମାନେ ଚିକେନ୍ ପୋଡ଼ିବେ ବିସିଏ, ଖାସ୍ କରି ଏଇଟା ପ୍ରଭାବ ହେଉଛି ବିସିଏର ପଳେଇଲା ଲାଷ୍ଟରେ ବିସିଏ କଣ, ତୁ ଏଇ କଞ୍ଚାରେ ଖାଇଦେବୁ ନା କ'ଣ, ଖାଲି ମୁହଁ ମାରିଦେବୁ କାଇଁ ଭିଞ୍ଚୁଛୁ, ନ ଭିଞ୍ଚିଲେ ହବ ରହିଯା ଟିକେ, ହବ ହବ ସେ ଗିଦିରେ ଲାଗିନି, ଏପଟେ ଲାଗିନି କି ତମର ଲେମ୍ବୁଡ଼ା କାଟୁଛନ୍ତି ଗାଡି ଚାବିରେ, ଲେମ୍ବୁ ଦେଖୁଛନ୍ତି କଟିଂ ଭାଇ ବୁଢା ବିସିଏ ପିଲା ବୁଲା ହେଲା ରେ ଛାନ, ଏ ବିସିଏ ପିଲା କେମିତି ଜାଣୁଛନ୍ତି ଦେଖୁଛନ୍ତି କଣ ଏରା ତମର ଟିକୁ ଗୋଟେ ପ୍ରେମରେ କୁହାହଉଛି ମୁଣ୍ଡକୁ ନବନି ଦେହକୁ ନବନି ହେଲା, ତମେ କଣ ନଉଛ କହିବି କହିବି ତ ପଢାଇ ଲିଖାଇ ମେ ଧ୍ୟାନ ଲଗାଓ, ଆଇଏଏସ୍ ବନୋ ଅର୍ ଦେଶ କୋ ସମାନ।
କଣ ତମକୁ ଲାଷ୍ଟ ବି ସିଏ ପିଲା ଶିଖେଇ ଦେଲେ ନା କଣ ଖାଡ଼ି ବୁଡ଼ା ତାଙ୍କଠୁ ବଡ କୋର୍ସ କରୁଛି କଣ କିଛି ବୁଝିପାରୁନି ଦି ଜଣ ଜାଗାର ଲେମ୍ବୁ ଆଉ ଜଲଜିରା ଏଠି ତାର ଚଟନି ଗୋଟେ ହେଇଛି ଆଉ ପିଆଜ କେମିତି ସୁପର ମ୍ୟାନେଜମେଣ୍ଟ କିନ୍ତୁ ମୁଁ କରୁଛି ସ୍ପନ୍ସର ତ ଆମ ବୁଢା ସିଆଡ଼େ ସୁପର କ୍ଲାସ ତାଙ୍କେ ଯାହା କହିଲେ ଏମା ବୁଢା କେମିତି ଗୋଟେ ରେ ଦି ଦିନ ନଉଛି କବାବଟା ଟିକେ ମସଲା ଟିକେ ବୁଲାବ ଚୁଲି ଆମର ଲାଗିବ ରଜା ରଜା ଏଇଟା ଏଇଟା ଟିକେ ବୁଝିଦେବ କି ରସ ଆ ରେଡ଼ି ଆମର ଚିକେନ କଷା ପାଇଁ ଏବେ ନିଆଁ ରେଡ଼ି ଜଳୁଛି ଏବେ ବାଙ୍ଗରାକୁ ବସେଇଦେବା ଟିକେ ଅଧିକ ହେଲେ ନା କ'ଣ ବସିବୁ କିରେ ଇଣ୍ଟରେଷ୍ଟ ଅଛି ଟିକେ ଟିକେ ଅଛି ଏଇଟା ଟିକେ ହବନି ଜାଗାଟା ଇଏ ବାଙ୍ଗରା ବସେଇଦେଲେ ହେଇଯିବ ଆଉ ଓ ବାସ୍କ ବୋଲତେ ଖାଡ଼ି ପୋଡ଼ା ଖାଣ୍ଟି ଓଡ଼ିଆରେ କିନ୍ତୁ ଏଇଟାକୁ ଟିକେ ଇଂଲିଶରେ କହିବେ କବାବ ଚିକେନ କବାବ ରେଡ଼ି ରେଡ଼ି ପୁରା ରେଡ଼ି ଏଇପଟେ ଚିକେନ କବାବ ଚାଲିଛି ଗୋଟେ ଚଢ଼ିଆ ବାଙ୍ଗରାକୁ ମିଶିକି ରେଡ଼ି ଲଗାଉଛନ୍ତି ଆମର ଚିକେନ କଷା ପାଇଁ ରୁଟିଟାକୁ ବି ଅର୍ଡ଼ର ହେଇଯାଇଛି ରୁଟିଟା ଆଇବ ଆମର ନିଆଁ କେମିତି ଲଗା ହେଇଛି ଦେଖ ଚଡ଼ିଆ ବାଙ୍କରା ସବୁ ମିଶିକିନା ଲଗେଇଛନ୍ତି ଚିକେନ ହଉଛି ସେଇଠି ନିଆଁ ଲଗେଇଛନ୍ତି ଲଗେଇବା କଥା ଲଗେଇ ଦେଇଛନ୍ତି ଆଣେ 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 ମେନ୍ ଯୋଉଠି ନିଆଁ ଯିବା କଥା ଦେଖନ୍ ସେଇଠି ଯାଇନି ଭିତରକୁ ଯାଇନି କିନ୍ତୁ ବାହାରେ ହଁ ଏ ସେ ବୁଲୁ ଆରେ ରହ ବେ ସେ କରୁଛି ତାଙ୍କେ ତାଙ୍କ ଜାତି ବିଷୟରେ ଟିକେ କହିବେ ନା ପୁରା ଆଗତରିଆ ତାଙ୍କେ ପୁରା ହଁ କି ଏଇଟା ଟିକେ ଟିକେ ଦେଖେଇଦେବ ଥଣ୍ଡା ହେଇଗଲାଣି ଜଲ୍ଦି ଟିକେ ଭିଞ୍ଚ ଦେଖିବ ଜଲ୍ଦି ଛାଡ଼ି ହେଇଛି ଆମର ଏତିକି ଖାଇବ କଣଟା କହିବି ଚାଲି ଗୋଟେ ପିଟୁନି ଚାହୁଁଥିଲେ ମତେ ପଚାରି ଆଉ ବିଷୟ ପିଲା ଦେଖୁଛ ନା କେମିତି କଥା କହିଲେ ଏଠି ବିଷୟ ପିଲା ବି ଇଞ୍ଜିନିୟରିଂ ପିଲାଙ୍କୁ ଶିକ୍ଷା ଦେଲେଣି କରିବ ବୋଲି କଲ୍ ସେଣ୍ଟର ଏଇଟା ବି କାଢି ଦେ ଏଇଟା ବି କାଢି ଦେ ଦେଖାଉ ରେ ଲାଇଟଟା କାହିଁ ଆମର ବ୍ଲକ ଚାଲିଛି ଧର ଏଠି ଏବେ ଦେଖିବ ତ ଆମେ ଚିକେନଟାକୁ ପୁରା ଏମିତି ପୁରା ପ୍ଲେଟରେ ଆଣୁଛୁ ହେରି ହେଲା ଦେଖାଉଛି ସେଇଟା ଗୋଟେ ଜାଗାରେ ହବନି ଡବଲ କରିବା ପାଇଁ ପଡ଼ିବ ଏଇଟା କାଟିଦେ ସାଇଡ଼ ଏକ ସାଇଡ଼ ନିଆହବ ମଧ୍ୟ ଏଠିକି ଦିଆହବ କାରଣ ଗୋଟେ ଜାଗାରେ ହବନି ହଁ ଜଲ୍ଦିରେ ପଡ଼ିବ ନା
ଏଇଠୁ ଦେଖିବା ହେଉଛି ପୁରା କବାବ ପାଇଁ ପୁରା ଆଗ ସ୍ପ୍ରେଡ୍ କରିଦେବେ ଦେଖିପାରୁଛେ ଫାଷ୍ଟ ଆଡ଼କୁ ସ୍ପ୍ରେଡ୍ କରିବେ ଏଇ ପ୍ଲେଟ୍ରେ ଏଇ ପ୍ଲେଟ୍ରେ ମାନେ ସବୁ ଜାଗାରେ ଲାଗିବ ଯେଉଁଟା ଲାଗିକି ନା ସିଙ୍ଗଲ ପ୍ଲେଟ୍ରେ ଖାଇଦେଲା ସେ କ'ଣ ଅସୁବିଧା ଏ ସବୁ ଜାଗାରେ ମାନେ ଲାଗିବନି ନା ମସଲାଟା ଏଇଟା କ'ଣ ଆମର ଅଷ୍ଟମ କ୍ଲାସ୍ର ଯାଇ ମାଛ ବ୍ଲଗ୍ ଦେଖ ତ ଗାଳି କରିବାରେ ବହୁତ ହଁ ରେ ମାଷ୍ଟର ତ କ'ଣ ସେ ଘରକୁ ବାକି ନା ବାଡ଼ ସେଦିନ ଯଦି ମାର୍କେଟରେ ଟିକେ ସ୍ପ୍ରେଡ୍ କରିଦେବି ଅଜିରାଟାକୁ ଏଇଟା ଚାଟ୍ ମସଲା କରିବ ନା ମୁଁ ଟିକେ ଅଜିରା ଭଲ ଭେଣ୍ଡିଆ ହେଲା ନା ଯେମିତି ସବୁଆଡ଼େ ଯେମିତି ପଡ଼ିବ ଏଇଟାରେ ପଡ଼ିଲା ଏଇଟାରେ ଏମିତି ସ୍ପ୍ରେଡ୍ କରେ ସବୁଆଡ଼େ ପଡ଼ିବ ଯେମିତି ସବୁଆଡ଼େ ବୁଝିପାରୁଛ ସ୍ପ୍ରେଡ୍ ଗୋଟେ ଯେଉଁଟା ହେଇଯାଉଛି ଟିକେ କରିଦେବ ଲେମ୍ବୁ ଟିକେ କେମିତି ଦରକାର ମେନ୍ ଜିନିଷ ହେବ ଲେମ୍ବୁଟା ଲେମ୍ବୁଟା ଗୋଟେ ପାରିନି ହେଲା ରେଡ଼ି ଏମିତି ପିଓ ଏଇପଟେ ଗୋଟେ ଜିପିଓ ଲେମ୍ବୁଟାକୁ କ'ଣ କି ଗୋଟେ ହସିଲାଣି ଗୋଟେ ସେ ପଛରୁ ଛିଟିଲା ପରେ ଏଇଠି ଖାଲି ଆମର ପିଆଜଟା ଗୋଟେ ସାଇଜ୍ରେ କାଢ଼ିବ ଫୁଲ୍ ଟୁ ସ୍ପୁନ୍ ମୋତେ ଗୋଟେ କେଳି ଗଲାଣି ପିଆଜଟା ବି ସାଇଡ଼୍ରେ ଏଇଠି ଟିକେ ମେନ୍ ହେଲା ଚଟନି ଦହି ଚଟନି ଟିକେ ବନେଇବ ଦହି ଚଟନିରେ ରେସିପିଟା ଅଲଗା ସେବେଠୁ କହିବି ଦୁଇ ପ୍ଲେଟ୍ ଏମିତି ରଖିବ ଦୁଇଟା ନା ଦୁଇଟା ପ୍ଲେଟ୍ ପରେ ଟିକେ ସାଇଡ଼ରେ ରଖିବ ଲଙ୍କା ଗୋଟେ କାଢିବ ସେଟିଂ ଦଳା ଲଙ୍କା ଲଙ୍କା ଦହି ସେବ ଆଉ ଏଠି ପିଆଜ ଏକ ନମ୍ବର ଖାଲି ଥମସୋଟା ଆଣିଲାନି ଆଜି ଆମ ଭୁଲ ଫାଇନାଲି ଦେଖିବା ଚିକେନ ଅଲରେଡି ରେଡି ଆଉ ଥରେ ଗରମ ଟିକେ କରାହଉଛି ଏଇଠି ବାଙ୍ଗରା ଆଉ ଏଇଠି ସମସ୍ତେ ବସୁଛନ୍ତି ଆଉ ସେଠି ମେନ୍ ଜିନିଷଟା ପଳାସୁଛି ଅଫର୍ଟା କିଏ ଦେଖୁଛୁ ଥମସ ବସିଯାଇଛି ହାତ ଟିକେ କାଲିଠୁ ମାଡ଼ ହେଇଯାଇଛି ବାଙ୍ଗରା ଗଲା ପିଛୁଆ ମଙ୍ଗଡ଼ା ଅଛି ଚିକେନ ପିଆଜଟା ରୁଟି ଦେଖିବା ଏଇଠି ରୁଟି ଏଇଠି ରୁଟି ଚାଲିଛି ଏଇଠି ଏଇଠି ବୁଢ଼ା ଆଡ଼ଭାନ୍ସ ଖାଇବ ବୋଲି ଖଲି ପଡ଼ିଛି ଏଇଠି ଏବେ ବା କ'ଣ କରୁଛୁ ବେଗମ କରୁଛୁ ବେଗମ କରୁଛୁ ଆଜ୍ଞା ଦିଅନ୍ତୁ ଏବେ ଆମେ ଏମିତି ଛାଡ଼ି ଦେବୁ ରେଡ଼ି ତ ଚୁଲିରେ ଟିକେ ଚିକେନ୍ ହଉ କି ଯାହା ବି ନନ୍ଭେଜ୍ କରିବ ଟେଷ୍ଟ ଟିକେ ଅଲଗା ନା ହଉ କୁଆଡ଼େ ନିଆଁ ଡାଉଛି ବୋଲି ଦେଖିବ ଚଢ଼ିଆ ଫୁଲ୍ ଟୁପି ଖାଲି ଷ୍ଟୋରୀ ଉପରେ ଷ୍ଟୋରୀ ସେଠି ସାଇଡ଼୍ରେ ଏ କ'ଣ ଏଇଟା କ'ଣ ମାନେ ଏଠି ଥମ୍ସ ଅପ୍ ବହୁତ ପାଇଛି ଦେଖିବ ଥମ୍ସ ଅପ୍ ରୁଟି ଚିକେନ୍ କଷା ଏବେ ଟିକେ ମାନେ ରାଗ ଚଟଣିଟା ପିଆଜ ଟିକେ ହବ ଥମ୍ସ ଅପ୍ ଟିକେ ହବ ରେଡ଼ି ବୁଢ଼ା ବେଶୀ ଟିକେ ଢାଳି ଦେଇଛି ତ ଅଭୁ ଫୁଲ ହେଇଯାଇଛି ଏଠି ଫୁଲ୍ ଖାଉଥିଲା ରହିଗଲା ଏବେ ସେ ସହିତ ମନ ଜ୍ଞାନ ଧ୍ୟାନ ଦେଇନା ଖାଉଛି ବାଙ୍ଗରା ପୁରା କାଳେ କ'ଣ ଗୋଟା ଭୋଜନ ମନ୍ତ୍ର ଗାଇଲା ଗାଇଲା ପୁରା ବସେଇଛି ପୁରା ଚକା ମୁଣ୍ଡି ମାରିକିନା ଆଉ ରେଡ଼ି ତ ଦୀପକ ବାବୁ ଆଉ ରେଡ଼ି ତ ବୁଢ଼ା ରେଡ଼ି ତ ରେଡ଼ି ଯଦି ଭିଡ଼ିଓଟା ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ଡ